ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଡିସେମ୍ବର ବାର ତାରିଖ ମଙ୍ଗଳବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା କୋଡ଼ିଏଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଶ୍ରୀମନ୍ଦିରରେ ଅନେକ ନୂଆ ଯୋଜନା ଲାଗୁ କରାଯିବ ଏଣିକି ଷୋହଳ ତାରିଖ ପାଖରୁ ରାତି ଦୁଇଟାରୁ ଖୋଲିବ ଶ୍ରୀମନ୍ଦିର ଡିସେମ୍ବର ଷୋହଳରୁ ରାତି ଦୁଇରୁ ଖୋଲିବ ଶ୍ରୀମନ୍ଦିର ଦ୍ୱାର ଶ୍ରୀମନ୍ଦିର ସବ୍ କମିଟି ବୈଠକରେ ପହିଲି ଭୋଗ ନୀତିକୁ ନେଇ ଆଲୋଚନା କରାଯାଇଛି ଚଳିତ ମାସ ଷୋହଳ ତାରିଖରୁ ଜାନୁଆରୀ ଚଉଦ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଜୀଉଙ୍କର ପହିଲି ଭୋଗ ସହିତ ପନ୍ଦର ମିନିଟ୍ରେ ଅନୁଷ୍ଠିତ ହେବାକୁ ଥିବା ଧନୁ ସଂକ୍ରାନ୍ତି ଏହା ସହିତ ପଚିଶ ତାରିଖରେ ହେବାକୁ ଥିବା ନୀତି ସମ୍ପର୍କରେ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ କରାଯାଇଛି ନମ୍ବର ଦୁଇ ଆନନ୍ଦ ବଜାରରୁ ହଟିବ ଜରିପାଲ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା ଆନନ୍ଦ ବଜାରରୁ ଜରିପାଲ ଖୋଲାଯାଇ ଦୋକାନୀ ଗୁଡ଼ିକରେ ସ୍ଥାୟୀ ସେଡ଼ ନିର୍ମାଣ କରାଯିବ ନମ୍ବର ତିନି ଜାଡ଼ରେ ଥରୁଛି ପୁରା ଓଡ଼ିଶା ରାଜ୍ୟରେ ବଢ଼ିଛି ଶୀତ ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ ପନ୍ଦର ଡିଗ୍ରୀ ତାପମାତ୍ରା ତଳେ ଏବେ ରାଜ୍ୟର ପନ୍ଦରଟି ସହର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ଏ ନେଇ ସୂଚନା ପ୍ରଦାନ କରାଯାଇଛି ଚଳିତ ବର୍ଷ ହୋଇଥିବା ତଥ୍ୟ ଅନୁସାରେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ନଅ ଡିଗ୍ରୀ ରେକର୍ଡ଼ ହୋଇଛି ଏହାପରେ ଦାରିଙ୍ଗବାଡ଼ିରେ ଦଶ ଦଶମିକ ପଚାଶ ଡିଗ୍ରୀ ରେକର୍ଡ଼ ହୋଇଛି ନମ୍ବର ଚାରି ଦେଶରେ ପାଞ୍ଚଶହ ଇଭି ଚାର୍ଜିଂ ଷ୍ଟେସନ ନିର୍ମାଣ କରିବ ଟାଟା ପାୱାର ଦେଶର ବିଭିନ୍ନ ସହରରେ ପ୍ରାୟ ପାଞ୍ଚଶହ ଇଲେକ୍ଟ୍ରି ଯାନ ଇଭି ଚାର୍ଜିଂ ଷ୍ଟେସନ ତିଆରି କରିବ ଟାଟା ପାୱାର ସୋମବାର ଦିନ ଏ ନେଇ ସୂଚନା ଦେଇଛି ଟାଟା ପାୱାର ଇଭି ଚାର୍ଜିଂ ସଲ୍ୟୁସନ୍ କମ୍ପାନୀ ଏହିସବୁ ଚାର୍ଜିଂ ଷ୍ଟେସନ ଆଇଓସ୍ଏଲ୍ ପେଟ୍ରୋଲ ପମ୍ପରେ ସ୍ଥାପନ କରିବ ଏ ନେଇ ଇଣ୍ଡିଆନ୍ ଅଏଲ ସହିତ ଏକ ଏମ୍ଏ ସ୍ୱାକ୍ଷରିତ ହୋଇଛି ନମ୍ବର ପାଞ୍ଚ ଟ୍ରକରେ ଲାଗିବ ଏସି ଦେଶର ସମସ୍ତ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ଖୁସି ଖବର ଏବେ ଦେଶର ଟ୍ରକ୍ ଡ୍ରାଇଭରମାନେ ଯାତ୍ରା ବେଶ୍ ସୁବିଧାଜନକ କରିବେ କେନ୍ଦ୍ର ପରିବହନ ବିଭାଗ ଟ୍ରକରେ ଏସି ଲଗାଇବାକୁ ମଞ୍ଜୁରୀ ଦେଇଛନ୍ତି ନୂଆ ନିୟମ ଅନୁସାରେ ଏବେ କମ୍ପାନୀଙ୍କୁ କେନ୍ଦ୍ର ପରିବହନ ବିଭାଗ ଟ୍ରକରେ ଏସି ଲଗାଇବାକୁ ମଞ୍ଜୁରୀ ଦେଇଛନ୍ତି ଏହି ନିୟମ ଏକ ଅକ୍ଟୋବର ଦୁଇହଜାର ପଚିଶରୁ ଲାଗୁ କରାଯିବ ମନ୍ତ୍ରଣାଳୟ ପକ୍ଷରୁ ଏକ ଅକ୍ଟୋବର ଦୁଇହଜାର ପଚିଶ କିମ୍ବା କ୍ୟାବିନେଟ୍ ରାୟ ସମ୍ପର୍କିତ ସିଷ୍ଟମ୍ ଉପରେ ଅପେକ୍ଷା କରାଯାଇଛି ନମ୍ବର ଛଅ ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଇୱାଇ ଟେକ୍ନୋଲୋଜି ହବ୍ ରାଜ୍ୟରେ ଆଇ ଟି ସିଷ୍ଟମ୍କୁ ଆହୁରି ବିସ୍ତାର କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏହା ସହିତ ୟୁଆଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଉତ୍ସବରେ ଫାଇଭ୍ ଟି ସଚିବ ପାଣ୍ଡିଆନ୍ ମଧ୍ୟ ଉପସ୍ଥିତ ଥିଲେ ନମ୍ବର ସାତ ଉଦ୍ଘାଟିତ ହେଲା ଇକୋରିଟ୍ରେଟ୍ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହୋଇଛି ବିକାଶ ପର୍ଯ୍ୟଟନ ଋତୁରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଭିଡ଼ ଜମୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦାରିଙ୍ଗବାଡ଼ିରେ ଇକୋରିଟ୍ରିଟ୍ର ମଜା ନେବେ ଏଣିକି ସମସ୍ତ ଲୋକେ ପ୍ରତିବର୍ଷ ପର୍ଯ୍ୟଟନ ଋତୁ ତଥା ରାଜ୍ୟ ବାହାରର ପର୍ଯ୍ୟଟନଙ୍କ ସମେତ ଦେଶ ବିଦେଶର ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିକୁ ଆସିଥାନ୍ତି ନମ୍ବର ଆଠ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଜାମ୍ମୁ କାଶ୍ମୀରରୁ ଧାରା ତିନିଶହ ସତୁରି ଉଚ୍ଛେଦ କରିବାରୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ବୈଧ କହିଲେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରି ମୁଖ୍ୟ ବିଚାରପତି କହିଛନ୍ତି ଯେ ଜାମ୍ମୁ କାଶ୍ମୀରରୁ ତିନିଶହ ସତୁରି ଧାରା ଉଚ୍ଛେଦ କରିବାକୁ ଏକ ବ୍ୟବସ୍ଥା ଥିଲା ନମ୍ବର ନଅ ଜାମ୍ମୁ କାଶ୍ମୀରରେ ପୁଣି ହେବ ନିର୍ବାଚନ ଜାମ୍ମୁ କାଶ୍ମୀରକୁ ସୁପ୍ରିମକୋର୍ଟ ପୁଣି ଥରେ ରାଜ୍ୟ ମାନ୍ୟତା ଫେରାଇ ଦେବାକୁ କେନ୍ଦ୍ରକୁ ନିଷ୍ପତ୍ତି ଦେଇଛନ୍ତି ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବା ପରେ ଖୁବ୍ ଶୀଘ୍ର ଏଠାରେ ନିର୍ବାଚନ କରାଯିବ ଏହା ସହିତ ଆସନ୍ତା ବର୍ଷ ଅର୍ଥାତ୍ ଦୁଇହଜାର ଚବିଶ ସେପ୍ଟେମ୍ବର ତିରିଶ ତାରିଖ ସୁଦ୍ଧା ଜାମ୍ମୁ କାଶ୍ମୀରରେ ସାଧାରଣ ନିର୍ବାଚନ କରିବାକୁ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ୍ ନମ୍ବର ଦଶ ଆରମ୍ଭ ହେଲା ଇକୋ ରିଟ୍ରିଟ୍ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଉଛି ପର୍ଯ୍ୟଟନ ଋତୁରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଭିଡ଼ ଜମୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ମଜା ନେବେ ଲୋକେ ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି ତେଣୁ ଦାରିଙ୍ଗବାଡ଼ିରେ ଏବେ ଆରମ୍ଭ କରାଯାଇଛି ଇକୋ ରିଟ୍ରିଟ୍ ନମ୍ବର ଏଗାର ମଧ୍ୟପ୍ରଦେଶରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ହେଲେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଉଜ୍ଜୟିନୀ ଦକ୍ଷିଣରୁ ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି ମୋହନ ଯାଦବ ସୋମବାର ଦିନ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାମ ଉପରେ ମୋହର ବାଜିଛି ତେବେ ନଭେମ୍ବର ସତରରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ଦୁଇଶହ ତିରିଶ ବିଧାନସଭା ଆସନ ମଧ୍ୟରୁ ଶହେ ତେଷଠି ଜିତିଛି ମଧ୍ୟପ୍ରଦେଶରେ କଂଗ୍ରେସ ଏଠାରେ ଛଅଷଠି ଆସନ ଜିତି ଦ୍ୱିତୀୟ ସ୍ଥାନରେ ଅଛି ନମ୍ବର ବାର ଜାଲରେ ପଡ଼ିଲା ବିରଳ ମାଛ ପାରାଦୀପ ସମୁଦ୍ରରୁ ଧରାପଡ଼ିଛି ସତରଟି ବିରଳ ତେଲିଆ ବୋରେଇ ମାଛ ଏହି ବିରଳ ସତରଟି ମାଛର ମୂଲ୍ୟ ପଚିଶ ଲକ୍ଷ ଟଙ୍କା ସମୁଦ୍ର କୂଳଠାରୁ କୋଡ଼ିଏ ଫତନ ଦୂରରେ ଧରାପଡ଼ିଛି ଏହି ବିରଳ ତେଲିଆ ମାଛ ଏହି ମାଛ ମତ୍ସ୍ୟଜୀବୀମାନେ ସତରଟି ମାଛ ଧରିବା ସହିତ ଏହାର ଓଜନ ପ୍ରାୟ ତିନି କୁଇଣ୍ଟାଲରୁ ଅଧିକ ରହିଥିଲା ବର୍ତ୍ତମାନ ଏହାକୁ ବିକ୍ରି କରାଯାଇଛି ପଚିଶ ଲକ୍ଷ ଟଙ୍କାରେ ନମ୍ବର ତେର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ରିଙ୍ଗାଲି ବିସ୍ଥାପିତଙ୍କୁ ବର୍ଦ୍ଧିତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଏହା ସହିତ ସେମାନଙ୍କର ସାତ ଦଫା ଦାବିକୁ ପୂରଣ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା ବିସ୍ଥାପିତ ପରିବାରଙ୍କୁ ମିଳୁ କ୍ଷତିପୂରଣ ଉଣେଇଶହ ତେସ୍ତରି ମସିହାରେ ଅନୁଗୁଳ ଜିଲ୍ଲା ପାଲହଡ଼ା ତାଳଚେର ଏବଂ ଦେବଗଡ଼ ଜିଲ୍ଲାର ମୋଟ ଦୁଇଶହ ତେଷଠିଟି ଗ୍ରାମ ଜଳମଗ୍ନ ହେବା ସହିତ ପ୍ରାୟ ତେର ହଜାର କୁଟୁମ୍ବ ବାସହରା ହୋଇଥିଲେ ନମ୍ବର ଚଉଦ ଭାରତୀୟ ଛାତ୍ରଙ୍କ ପାଇଁ ଭିସା ଟେନସନ୍ ଭିସା ଏବଂ ପ୍ରବାସୀ ନିୟମକୁ କଡ଼ାକଡ଼ି କରିଛି ଅଷ୍ଟ୍ରେଲିଆ ଯାହା ଭାରତ ପାଇଁ ଚିନ୍ତା ବଢ଼ାଇଛି ଅନ୍ତର୍ଜାତୀୟ ଛାତ୍ର ତଥା ସ୍ୱଳ୍ପ କୁଶଳୀ ଶ୍ରମିକଙ୍କ ପାଇଁ ଭିସା ନିୟମକୁ କଡ଼ାକଡ଼ି କରାଯାଇଥିବା ନେଇ ଅଷ୍ଟ୍ରେଲିଆ କହିଛି ଆସନ୍ତା ଦୁଇ ବର୍ଷ ମଧ୍ୟରେ ଅଷ୍ଟ୍ରେଲିଆକୁ ପ୍ରବାସୀ ସଂଖ୍ୟାକୁ ଅଧା କରିବାକୁ ଏଭରି ଏଭଳି ପଦକ୍ଷେପ ନିଆଯାଇଛି ନମ୍ବର ପନ୍ଦର ରାଜ୍ୟରେ କଟିଲା ଏକ ଲକ୍ଷ ଚଉଦ ହଜାର ଜାଲ୍ ଜବ୍ କାର୍ଡ଼ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା ମନରୋଗାରେ ଜାଲ୍ ଜବ୍ କାର୍ଡ଼ ତେବେ ଏହାର ସମାଧାନ ଏବଂ ଏହାର ମୁକାବିଲା ନେବାକୁ ପଦକ୍ଷେପ ନିଆଯାଇଛି ଦୁଇହଜାର ବାଇଶରୁ ଦୁଇହଜାର ତେଇଶ ଆର୍ଥିକ ବର୍ଷ ଭିତରେ ଓଡ଼ିଶାରେ ଏକ ଲକ୍ଷ ଚଉଦ ହଜାର ତିନିଶହ ତେତିଶ ଜାଲ୍ ଜବ୍କାର୍ଡ଼କୁ ହଟାଇ ଦିଆଯାଇଛି ଯାହା ହେଉଛି ଦେଶର ସର୍ବାଧିକ ଦ୍ୱିତୀୟ ଦୁଇହଜାର ଏକୋଇଶ ବାଇଶରେ ଓଡ଼ିଶାରେ ପଚାଶ ହଜାର ଆଠଶହ ସତର ନକଲି ଜବ୍କାର୍ଡ଼କୁ ମଧ୍ୟ ହଟାଯାଇଥିଲା ଅର୍ଥାତ୍ ବର୍ଷକ ଭିତରେ ଜାଲ ଜବ୍କାର୍ଡ଼ ସଂଖ୍ୟା ରାଜ୍ୟରେ ଦୁଇ ଗୁଣିତ ବୃଦ୍ଧି ପାଇଛି ନମ୍ବର ଷୋହଳ ପେମେଣ୍ଟ ନିୟମରେ ପରିବର୍ତ୍ତନ ଆଣିଲା ଆର୍ ବି ଆଇ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା କ୍ରମରେ ପେମେଣ୍ଟ ନିୟମରେ ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଅନୁସାରେ କେତେକ ନିର୍ଦ୍ଦିଷ୍ଟ କାରବାର କ୍ଷେତ୍ରରେ ଅଟୋ ପେମେଣ୍ଟ ସିଷ୍ଟମ୍ ବଢ଼ାଯାଇଛି ଏହାର ଅର୍ଥ ହେଉଛି ଏକ ଲକ୍ଷ ଟଙ୍କା ଯାଇ ଅଟୋ ପେମେଣ୍ଟ ସିଷ୍ଟମ୍ ୟୁଜର୍ସମାନଙ୍କୁ ଓଟିପି ଦେବାକୁ ପଡ଼ିବନି ଏହି ନୂତନ ସୀମା କେବଳ ମ୍ୟୁଚୁଆଲ୍ ଫଣ୍ଡ ସବସ୍କ୍ରିପସନ୍ ବୀମା ପ୍ରିମିୟମ୍ ଏହା ସହିତ କ୍ରେଡ଼ିଟ୍ କାର୍ଡ଼ ପରିଶୋଧ କ୍ଷେତ୍ରରେ କାର୍ଯ୍ୟକାରୀ କରାଯିବ ନମ୍ବର ସତର ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦର ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଦୀର୍ଘ କୋଡ଼ିଏ ମାସ ହେବ କୌଣସି ପରିବର୍ତ୍ତନ ହୋଇନାହିଁ ତେବେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ଏଥିରେ ଲାଗୁଛି କି ତୈଳ ଦର ଖୁବ୍ ଶୀଘ୍ର କମିବ ଇଟି ନାୱାର ରିପୋର୍ଟ ଅନୁସାରେ ସରକାର ଦୁଇହଜାର ଚବିଶର ଲୋକସଭା ନିର୍ବାଚନ ପୂର୍ବରୁ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବାକୁ ଆଲୋଚନା କରୁଛନ୍ତି ନମ୍ବର ଅଠର ଶିରିଡ଼ି ସାହି ପାଇଁ ଆସିଲା ସ୍ୱତନ୍ତ୍ର ରେଳ ପ୍ୟାକେଜ୍ ଶୀତ ଦିନରେ ଧାର୍ମିକ ସ୍ଥଳକୁ ବୁଲିଯିବାକୁ ଯଦି ଆପଣ ଇଚ୍ଛା ରଖିଛନ୍ତି ତେବେ ଆପଣଙ୍କ ପାଇଁ ଖୁସି ଖବର ତେବେ ଶୀତ ଦିନରେ ମହାରାଷ୍ଟ୍ର ଧାର୍ମିକ ସ୍ଥଳକୁ ବୁଲିଯିବାକୁ ଏକ ସୁଯୋଗ ଆପଣଙ୍କ ପାଖରେ ରହୁଛି ମହାରାଷ୍ଟ୍ରର ଶିରିଡ଼ି ଏହା ସହିତ ତ୍ର୍ୟମ୍ବକେଶ୍ୱର ଏବଂ ନାସିକ ବୁଲିଯିବାକୁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଲଞ୍ଚ କରାଯାଇଛି ପାଞ୍ଚ ହଜାର ଦୁଇଶହ ତିରିଶ ଟଙ୍କାରେ ଏହି ଚାରି ଦିନ ଏବଂ ଚାରି ରାତିର ପ୍ୟାକେଜ୍ରେ ଆପଣମାନେ ଆରାମସେ ବୁଲାବୁଲି କରିପାରିବେ ହିସାବରେ ଦୈନିକ ଆପଣଙ୍କୁ ମାତ୍ର ତେରଶହ ସାତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ପ୍ୟାକେଜ୍ ବାଙ୍ଗାଲୋରଠାରୁ ଆରମ୍ଭ କରି ଶିରିଡ଼ି ସାହି ପର୍ଯ୍ୟନ୍ତ ରହିଛି ନମ୍ବର ଉଣେଇଶ ଦିଲ୍ଲୀ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ୍ ନିକଟରେ ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂ କରିବାର ସୁବିଧା ସୁଯୋଗ ଲଞ୍ଚ କରିଛି ଏହି ସୁବିଧାରେ ଆପଣମାନେ ଆରାମସେ ହ୍ଵାଟ୍ସଆପ୍ ଜରିଆରେ ଦିଲ୍ଲୀ ମେଟ୍ରୋ ଟ୍ରେନ୍ର ଟିକେଟ୍ ବୁକିଂ କରିପାରିବେ ଏହି ସୁବିଧା କେବଳ ବସ୍ ସେବାରେ ଲାଗୁ କରାଯିବା ପାଇଁ ଯୋଜନା କରାଯାଇଛି ଦିଲ୍ଲୀ ସରକାର ରାଜଧାନୀରେ ହ୍ୱାଟ୍ସଆପ୍ ଜରିଆରେ ଏଣିକି ବସ୍ ଟିକେଟ୍ ବୁକିଂ କରିବାର ସୁବିଧା ଯୋଜନାକୁ ଲଞ୍ଚ କରିଛନ୍ତି ନମ୍ବର କୋଡ଼ିଏ ଆଇସିସିର ପ୍ଲେୟର୍ ଅଫ୍ ଦି ସମ୍ମାନ ଘୋଷଣା ଟ୍ରାଭେଲସ୍ ହେଡ଼୍ଙ୍କୁ ଆଇସିସି ବଡ଼ ସମ୍ମାନ ଦେଇଛି ମିଳିଲା ଆଇସିସିର ପ୍ଲେୟାର୍ ଅଫ୍ ଦି ମନ୍ଥ ପୁରସ୍କାର ନଭେମ୍ବର ମାସ ପାଇଁ ଆଇସିଏସ୍ସି ଏହି ପୁରସ୍କାର ଘୋଷଣା କରିଛି ନମ୍ବର ଏକୋଇଶ ବିଜୟ ପାଇଁ ଯୋଜନା ଦିନିକିଆ ବିଶ୍ୱକପ୍ରେ ଭାରତ ହାରିବା ପରେ ଏବେ ଲକ୍ଷ୍ୟ ରହିଛି ଦୁଇ ହଜାର ଚବିଶରେ ହେବାକୁ ଥିବା ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ ଉପରେ ତେବେ ଚାମ୍ପିୟନ୍ ହେବାର ଲକ୍ଷ୍ୟ ରହିଛି ଟିମ୍ ଇଣ୍ଡିଆ ଦୀର୍ଘ ବର୍ଷ ଧରି ଆଇସି ର୍ୟାଙ୍କିଙ୍ଗ୍ ଉପରେ କାମ କରି ଏବେ ସୁଧାର ପାଇଛି ନମ୍ବର ଏକୋଇଶ ବୋଲରମାନଙ୍କ ପାଇଁ ଆଇସିସି ର ନୂଆ ନିୟମ ଦିନିକିଆ ଏବଂ ଟି ଟ୍ୱେଣ୍ଟି ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିବାକୁ ନୂଆ ବ୍ୟବସ୍ଥା କରୁଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମ୍ୟାଚ୍କୁ ସଠିକ୍ ସମୟରେ ଆରମ୍ଭ କରିବାକୁ ଏବଂ ଶେଷ କରିବାକୁ ଆଇସିସି ନିଜର ପ୍ଲାନ୍ ପ୍ରସ୍ତୁତ କରିଛି ଖୁବ୍ ଶୀଘ୍ର ସୀମିତ ଓଭରର କ୍ରିକେଟରେ ଏହି ନିୟମ ଲାଗୁ କରିବାକୁ ଆଇସିସି ପ୍ଲାନ୍ କରୁଛି ପୁରୁଷ କ୍ରିକେଟ୍ ମ୍ୟାଚ୍ରେ ଏହି ନିୟମ ଲାଗୁ କରାଯିବ ଦିନିକିଆ ଏବଂ ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ଏକ ଇଲେକ୍ଟ୍ରୋନିକ୍ ଘଡ଼ିର ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି